ଆରେ ଆଜିକାଲି ସୋସାଇଟି କୋଉଠି ପହଞ୍ଚିଲାଣି ଆଉ ଇଏ କହୁଛି ମଦ ପିଇବାଟା ଖରାପ। ଆପଣ କହିଲେଣି ଭଲ କାମ କରିବାକୁ ଖରାପ ହେଇକି ଲାଗିବ। ମୁଁ କଣ ଭୁଲ କହିଲି ନା? ନା ଆଜି ନିଜ ପିଲାମାନେ ଯେତେବେଳେ ଯାହା କହିଛନ୍ତି ଠିକ କରିଛନ୍ତି। ଆଉ ତୁ କାହିଁ ଭୁଲ କହିବୁ? ତୁ ଠିକ କରିବୁ। ଏ ଉଲ୍ଟଲା ଆରେ ମଦ ପିଅ ଆରେ ପିଅ ଯଦି ମୁଁ ଚାକିରି ଛାଡ଼ିବି କେବେ ତାହେଲେ ଆପଣଙ୍କର ଆକାଶ ତତେ ଗୋଟେ କଥା କହିବି ରଖିବୁ। ମୁଁ ଜାଣିଛି ନା ଆପଣ କଣ କହିବେ ମୁଁ ଭଲ ଭାବରେ ଜାଣି ସାରିଛି। ଆପଣ ଏ କହିବେ ଏ ଆକାଶ ତୁ ବିବାହ କର ଏ ଘରକୁ ଗୋଟେ ବୋହୂ ଆଣିଦେ ଏଇଆ ନା? ହଁ ଆକାଶ ତୁ ବିବାହ କର ଏ ବୁଦ୍ଧ ବାପଟ ପାଇଁ ଗୋଟେ ସୁନାପିତ୍ର ବୋହୂଟେ ଆଣିଦେ। ଏ ବଂଶ ରକ୍ଷା ହେଇଯାଉ। ମୁଁ ସବୁ ପାଇଯିବି ଯେ ମୋ ଜନ୍ମିତ ପଟିରୁଆ ସେ ପ୍ରତ୍ୟେକ ମାସରେ ଜଣ ଜଣକୁ ବିବାହ କରୁଛି। ଆଉ ଗୋଟିଏ ମାସ ବିତିଗଲା ପରେ ସେ ସେମାନଙ୍କୁ ଦୌଡ଼ି ଦେବ। ତା ବିବାହଟା କେବଳ ଗୋଟେ ସଉକ ପାଇଁ ବଂଶ ରକ୍ଷା ପାଇଁ ନୁହଁରେ ଏ ଘର ପାଇଁ ଗୋଟେ ଉତ୍ତରାଧିକାରୀ ଦରକାର। ଆଉ ସେଇଥିପାଇଁ ମୁଁ ତତେ କହୁଛି ତୁ ବିବାହ କର। କିଏ ମତେ ବିବାହ କରିବ ନା? କି ପରିଚୟ ଦେବି ମୁଁ ତାକୁ? ମୁଁ କଣ କହିପାରିବି? ଦିନେ ଡକ୍ଟର ସୁମନ୍ଥନ ଚୌହାନ ଏ ସହରର ଗୋଟେ ନର୍ଦ୍ଦମାରେ ମତେ ଗୋଟେଇ ଆଣିଥିଲା ବୋଲି ମୁଁ କଣ କହିପାରିବି? ମୋ ବାପାର ପରିଚୟ ନାହିଁ, ମୋ ମାର ଠିକଣା ନାହିଁ, ମୁଁ ଗୋଟେ ବେଶ୍ୟାର ପୁଅ। କାହିଁକି ପାଠ ପଢା ଛାଡ଼ିଦେଲେ ଶୁଣିବେ ନା? ଶୁଣିବେ ଆପଣ? ତାହେଲେ ଶୁଣନ୍ତୁ। ମୁଁ ଯେତେବେଳେ କଲେଜ ଗେଟ୍ ଦେଇ କଲେଜ କ୍ୟାମ୍ପସ ଭିତରକୁ ପଶିଯାଏ ସେତେବେଳେ ମୋ ସାଙ୍ଗ ପିଲାମାନେ ଟୁପଟାପ ହଉଥାନ୍ତି ଆଉ କହୁଥାନ୍ତି ଏଇ ଦେଖ ଏଇ ଦେଖ ଶତମନ୍ୟୁ ନାଁଟା ସିନା ନିମିଗଲା ତାଙ୍କ ନାଁଟା ହେଲା ପୂଜ୍ୟ ବ୍ୟାସ। କାହିଁ ରାଜା ରାମଚନ୍ଦ୍ର ଆଉ କାହିଁ ରାମିଆ ଭଣ୍ଡାରୀ। ମୋ ବାପାର ପରିଚୟ ନାହିଁ, ମୋ ମାର ଠିକଣା ନାହିଁ, ମୁଁ ଆକାଶ ଫାଟି ମାଟିକୁ ଗଳି ପଡ଼ିଛି ବୋଲି ମୋ ନାଁ ହେଉଛି ଲୁହର ବନ୍ୟା ପାଣିରେ ଏ ବୃଦ୍ଧ ବାପର ଜିଅନ୍ତା ଶବଟାକୁ ପଚାଇ ଦେଇନାରେ ମୁଁ ତ ତତେ ଏତିକି ମାଗୁଛି ତୁ ବିବାହ ତଥାପି ନା ଆରେ ମୋ ଜନ୍ମିତ ଗୋଟି ନୁହଁ ସେ ସବୁ
ବିବାହ ହେବାକୁ ମନା କରିଦେଲେ। ସେ ପ୍ରତ୍ୟେକ କିଛି ଗୋଟେ ସୁନ୍ଦର ଝିଅକୁ ବିବାହ କରି ସକାଳୁ ଅମାପ ଟଙ୍କା ଦେଇ ବିଦା କରିଦେଲେ। ମୁଁ ବି ଦିନେ ବିବାହ କରିବାକୁ ପାଗଳ ହେଇଯାଇଥିଲି ନା। ଘରେ ଛାଡ଼ିଦେଲ ସେ ମୋହନ ମାଲିନୀ ଝିଅ କ୍ରିଷ୍ଣାକୁ। କଣ କହିବ ତ? ତୁ ମୋହନ ମାରିକି କିଛିକୁ ଭଲ ପାଉଥିଲୁ? ହଁ ଡାଡ୍, କ୍ରିଷ୍ଣା ବି ମୋତେ ବହୁତ ଭଲ ପାଉଥିଲା। ମୁଁ ସେ ମୋହନ ମାରି ପାଖକୁ ଯିବି। ମୋ ପୁଅ ଆକାଶ ବିବାହ ପାଇଁ ମୁଁ ତ ଏଠି ବିଶ୍ରାମ ପ୍ରସ୍ତାବ ଦେବି। ସେ କୃଷ୍ଣ ବିନିମୟରେ ମୁଁ ସେ ମୋହନ ମାରିକୁ କୋଟି କୋଟି ଟଙ୍କା ଦେଇଦେବି। ମୋର ସମସ୍ତ ଜମିବାଡ଼ି ସମ୍ପତ୍ତି ସବୁ ଦେଇଦେବି। ମୁଁ ସେ ନିଜ ମୋହନ ମାଲିନୀ ପାଖକୁ ମୋ ଆପଣଙ୍କୁ ଯିବାକୁ ଦେବିନି ନା, ଯିବାକୁ ଦେବିନି ନା। ବଦଳରେ ସେ ମୋହନ ମାରିକୁ ମୁଁ ଏ ସମୁଦ୍ର ପୃଥିବୀରେ ଦେଇଦେବି ଆକାଶ। ମୁଁ ଆପଣଙ୍କୁ ସେଠିକୁ ଯିବାକୁ ଦେବିନି ନା। ଜାଣିବାକୁ ଚାହୁଁଛନ୍ତି ନା? ଜାଣିବାକୁ ଚାହୁଁଛନ୍ତି ଆପଣ? ତାହେଲେ ଶୁଣନ୍ତୁ। ଯୋଉଦିନ ମୁଁ କ୍ରିଷ୍ଣାକୁ ବିବାହ ବିଷୟରେ କହିଲି, ସିଏ କଣ କହିଲା ଜାଣିଛନ୍ତି ନା? ସେ କହିଲା ମୁଁ ଗୋଟିଏ ପଣ୍ଡା ସରକାର। ଯୋଉ ଝିଅଟା ମତେ ବର୍ଷ ବର୍ଷ ଧରି ଭଲ ପାଉଥିଲା, ମୋ ବନ୍ଧୁ ବୋଲି ଜାଣି ସାରିଲା ପରେ ସେ ମୋ ମୁହଁରେ ଛେପ ପକେଇ ଚାଲିଗଲା। ଛେପ ପକେଇ ଚାଲିଗଲା ସେ। ଆଉ ଗଲାବେଳେ କଣ କହିଲା ଜାଣିଛନ୍ତି ନା?